ଏଫ୍ବିଆଇ ତଦନ୍ତ ହେଉ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲାଣି। ଆପଣଙ୍କୁ ମୁଁ ଡାଟା ଦେଇଥିଲି, ଚୋରି, ଡକାୟତି, ହତ୍ୟାକାଣ୍ଡ, ଧର୍ଷଣ, ଏସବୁ ଗୁଡ଼ାକ ବ୍ୟାପକ ଭାବରେ ବଢ଼ିଛି। ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶା, ଏ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶାରେ ଏତେ ଅପରାଧମୂଳକ କାର୍ଯ୍ୟ ହେବ, ଏଟାକୁ କେବେ ବି ଗ୍ରହଣ କରାଯାଇପାରିବ ନାହିଁ। ସରକାର ଏ ଯେଉଁ ପୋଲିସକୁ ଦଳୀୟ କାର୍ଯ୍ୟରେ ବ୍ୟବହାର କରୁଥିବାରୁ ଏଭଳି ଭାବରେ ହୋଇଛି। ଏଠାରେ ଉତ୍ତର ରଖିଛନ୍ତି ଯେ ଯେକୌଣସି ପ୍ରକାର ତଦନ୍ତ କରାଯାଉଛି, ବହୁତ ଭଲ ତଦନ୍ତ କରାଯାଉଛି ଏବଂ ଏଫ୍ବିଆଇରୁ ମଧ୍ୟ ସହଯୋଗ ନିଆଯାଉଛି, ତେଣୁ ପ୍ରକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ। ଏଫ୍ଡିଆଇ ଆସିକିରି କ'ଣ କରିବ? ତାକୁ ପୁରା ସବୁ ପ୍ରକାର ମାନସିକ ଆମର ଯେଉଁ ଭାରତରେ ସଂସ୍ଥା ଅଛି ତଦନ୍ତ କରିସାରିଲାଣି। ସରକାର କାହିଁକି ବ୍ୟାକୁଳତାକୁ ପାଗଳ କରିବା ପାଇଁ? କାରଣ ପାଗଳ ସେ ଯଦି ହେବ ତାକୁ ବଞ୍ଚିଯିବାର ଆମର ସାମ୍ବିଧାନିକ ଆଇନଗତ ବ୍ୟବସ୍ଥାରେ ଅଛି, ତାକୁ କେମିତି ବଞ୍ଚେଇବେ ସେଥିରେ ଚିନ୍ତାରେ ବେଶୀ ସରକାର ଅଛନ୍ତି। ସରକାର କ୍ରାଇମ କ୍ରାଇମ ବ୍ରାଞ୍ଚ ଆମେ ଆମେ କେଉଁଠି କରୁଛୁ? ପ୍ରଥମ କରି ଗୋଟେ ସରକାରୀ ଡାକ୍ତର କହିଲେ, ତାଙ୍କ ପରିବାର ଲୋକ କହିଲେ।